ଭାଇମାନଙ୍କୁ ମୋର ନମସ୍କାର। ଯେ ସିଦ୍ଧାନ୍ତ ଭାଇ ଏବେ ବାଇଟ୍ ଦେଉଥିଲେ, ମୁଁ ଦେଖିଲି ସନ୍ଧ୍ୟାରେ ଯେ ସେ କହିଛନ୍ତି ନିଜେ ଯେ ପିଣ୍ଟୁ ଭାଇଙ୍କର ପଇସା ଯେ ଫାଇନାନ୍ସଲି ହେଇପାରିବ, କିନ୍ତୁ ତାଙ୍କର ରୋଗ ଉପରେ ଟିକେ ଧ୍ୟାନ ଦେବା ଦରକାର। ଯେଉଁ ଲିଭର ପ୍ରୋବ୍ଲେମ୍ ହେଇଛି, ଟିକେ ଗୁରୁତ୍ୱ ଟିକେ ହେଇଛି, ଯାହା ବି ହେଉନା କାହିଁକି, ସେମାନେ କହିଛନ୍ତି ଯେ ଡକ୍ଟର ଟିକେ ଟ୍ରିଟମେଣ୍ଟ ଭଲ ନେବା ଦରକାର, କିନ୍ତୁ ଫାଇନାନ୍ସଲି ସେ ସପୋର୍ଟ କରିବେ ପଇସା ମ୍ୟାଟରରେ। ଆଉ ଓଡ଼ିଶାବାସୀମାନେ ବି ବହୁତ ଧନ୍ୟବାଦ ଦେବା କଥା, ବହୁତ ସାହାଯ୍ୟ କରୁଛନ୍ତି। ଯେ ମୁଁ ସନ୍ଧ୍ୟାରେ ଦେଖୁଥିଲି, ଆମ ଭାଇ ସେ ଗୋଟେ ଜଣେ 2 ଲକ୍ଷ ଟଙ୍କା ଦେଇଛନ୍ତି, ସାହାଯ୍ୟ କରିଛନ୍ତି। ଯେ ଆମର ନିଶା ମହାରଣା, ଯିଏ ଆଇଟମ୍ ଗାର୍ଲ ଯିଏ, ସିଏ ବି ଦେଇଛନ୍ତି 10,000 ଟଙ୍କା। ଯାହା ହଉ, ବହୁତ ଓଡ଼ିଶାବାସୀମାନେ ବହୁତ ଦେଲେଣି, କାହିଁକିନା ଆମର ଓଡ଼ିଶାର ଯଦି ଟଙ୍କେ ଟଙ୍କେ ଦିଅନ୍ତି, 4.5 କୋଟି ଓଡ଼ିଶାବାସୀ, 4.5 କୋଟି ଟଙ୍କା ହେଉଛି। ଯାହାଫଳରେ ଆମର ଏବେ ଦମନ ପିକ୍ଚର ପଡ଼ିଥିଲା, ଯିଏକି 6 କୋଟି ଟଙ୍କା ପିକ୍ଚର, ଯେଉଁ 6 କୋଟି ଟଙ୍କା କମେଇଛି। ସେଥିପାଇଁ ମୁଁ କହୁଛି, ଯଦି ଟଙ୍କେ ଟଙ୍କେ ଦିଅନ୍ତି ନା, ପିଣ୍ଟୁ ଭାଇ ଆରାମସେ ଭଲ ହେଇଯିବେ। ଟଙ୍କେ ଟଙ୍କେ ନ ଦିଅନ୍ତୁ, ଧର 4.5 କୋଟିରୁ 2 କୋଟି ଲୋକ ଦିଅନ୍ତୁ କି 1 କୋଟି ଲୋକ ଦିଅନ୍ତୁ, କାହିଁକିନା ଆମର ପିଣ୍ଟୁ ଭାଇ, କାହିଁକିନା ବେଶୀ ପଇସା ଲାଗିବନି, 60 ଲକ୍ଷ ଟଙ୍କା ମାତ୍ର ଲାଗିବ। 60 ଲକ୍ଷରେ ଆରାମସେ ପିଣ୍ଟୁ ଭାଇ ଭଲ ହେଇପାରିବେ। ତାପରେ ତ ଯେଉଁ ଜଗନ୍ନାଥଙ୍କ ଉପରେ ଭରସା, କ'ଣ ହେବ କ'ଣ ନାହିଁ ସେଇଟା ଜଗନ୍ନାଥ ହିଁ ଜାଣିଛନ୍ତି। ଆଉ ଆମେ ବି ଓଡ଼ିଶାବାସୀମାନେ ପ୍ରାର୍ଥନା କରୁଛୁ, ପିଣ୍ଟୁ ଭାଇ ଭଲରେ ମାନେ ଅତି ଶୀଘ୍ର ଭଲ ହେଇଯାଆନ୍ତୁ, ପ୍ରାର୍ଥନା ବି କରୁଛେ। ଆଉ ଓଡ଼ିଶାବାସୀ ବି ଲାଗି ପଡ଼ିଛନ୍ତି। ଆଉ ଏତିକି କହିବି ଯେ ପିଣ୍ଟୁ ଭାଇ ଭଲ ହେଇକି ସେଇ କଳାକାରର ରୂପରେ ଆମକୁ ହସନ୍ତୁ ଆଉ ସେଇ ବଡ଼ ପରଦାରେ ଆସିକି ଅଭିନୟ କରନ୍ତୁ। ଆଉ ଏତିକି କହିବି ଯେ ଓଡ଼ିଶାବାସୀମାନେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ପ୍ରେରଣା ଅଛି ଯେ ପିଣ୍ଟୁ ଭାଇଙ୍କ ପାଇଁ। ବାସ୍, ଏତିକି କହିବି। ଜୟ ଜଗନ୍ନାଥ। ଓଡ଼ିଶାବାସୀମାନଙ୍କୁ ମୋର ବହୁତ ନମସ୍କାର।